ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବନିତା ସେନାପତିଙ୍କୁ ଆଜି ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଗୁରୁତର ଭାବେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏଭଳି କରିଥିବା ସୂଚନା ମିଳିଛି। ଉକ୍ତ ଶିକ୍ଷୟିତ୍ରୀ କୌଣସି ଦାବି ନେଇ ଆନ୍ଦୋଳନରେ ବସିଥିଲେ। ଏହି ଦାବି ପୂରଣ ହେବାରେ ବିଳମ୍ବ ହେବାରୁ ତାଙ୍କ ସ୍ୱାମୀ ଆକ୍ରୋଶମୂଳକ ଭାବେ ଏପରି କରିଥିବା ଜଣାପଡ଼ିଛି। ଟାଉନ୍ ଥାନା ପୁଲିସ୍ ଅଭିଯୁକ୍ତ ସ୍ୱାମୀ ସୁମନ ସାହୁଙ୍କୁ ଅଟକ ରଖିଛି। ତେବେ ଏଠାରେ ସଂଲଗ୍ନ କରାଯାଇଥିବା ସିସିଟିଭି ଫୁଟେଜ୍ରୁ ଜଣାପଡ଼ୁଛି ଯେ ଶିକ୍ଷୟିତ୍ରୀ ଓ ତାଙ୍କର ସ୍ୱାମୀ ପ୍ରଥମେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ସେନାପତିଙ୍କୁ କିଛି ପ୍ରସଙ୍ଗରେ ଅଭିଯୋଗ କରିଥିଲେ, ଏହାପରେ ଆକ୍ରମଣ କରିଥିଲେ। ଅଭିଯୁକ୍ତ ସୁମନ ସାହୁଙ୍କ ଏକ ମୁଥ ମାଡ଼ରେ ଜିଲ୍ଲା ଶିକ୍ଷାଧିକାରୀ ତଳେ ପଡ଼ିଯାଇଥିଲେ, ଏହାପରେ ମଧ୍ୟ ଶିକ୍ଷୟିତ୍ରୀ ଆକ୍ରମଣ କରିଥିଲେ। ପୁଲିସ୍ ମାମଲାର ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପିଟିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସରକାରୀ କାର୍ଯ୍ୟାଳୟରେ ପଶି ଡିଓଙ୍କୁ ଆକ୍ରମଣ କରିଛନ୍ତି ବେଲଗୁଣ୍ଠା ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସୁମନ। ଆକ୍ରମଣରେ ଗୁରୁତର ହୋଇ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି ଡିଓ ସୁମନ। ଡିଓଙ୍କୁ ଆକ୍ରମଣ କରିବା ବେଳର ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିବା ଏବଂ ତଦନ୍ତ ଜାରି ରଖିଛି ପୁଲିସ। ସୂଚନା ଅନୁଯାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ହୋଇଯାଇଥିବା ଅଭିଯୋଗ କରି ସେ ଗତ ଡିସେମ୍ବର ମାସରୁ ଧାରଣାରେ ବସିଥିଲେ। ଆଜି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟକୁ ଯିବା ସମୟରେ ତାଙ୍କୁ ଆକ୍ରମଣ କରିଛନ୍ତି ସୁମନ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।